কথার অ যা না ভারতে তাহা না ভারতে অর্থ যা সারা মহাভারতের না তাহা ভারতবর্ষের না প্রায় ভারতের সবুচিত্রামে সারাঙ্কর মহাভারতের দেখা পাই থা তবে ওড়িয়া সাথে প্রথম করে মহাভারত পড় বা ও মহাভারত পড় এক বিশাল কাব্য কোণার্ক টিয়ারি করে সারা দাস আমে আলোচক মানে কবি তাদিকবি নামিত করে থাকে তেমনি নমস্কার ଆଜି ଆମେ ଆଲୋଚନା କରିବା ସେହି ସାରଳା ସାହିତ୍ୟ ସମ୍ପର୍କରେ ଏବଂ ସାରଳା ଦାସଙ୍କ ସମ୍ପର୍କରେ ତ ଆଜି ଆମର ଆଲୋଚନାର ବିଷୟ ମଧ୍ୟରେ ରହିବ ସାରଳା ଦାସ ସମ୍ପର୍କରେ ତା' ଛଡ଼ା ତାଙ୍କ ରଚନାମାନଙ୍କ ମଧ୍ୟରେ ଥିବା ବିଲଙ୍କା ରାମାୟଣ ଚଣ୍ଡିପୁରାଣ ମହାଭାରତ ତଥା ଅନ୍ୟାନ୍ୟ କିଛି ରଚନା ଗୁଡ଼ିକ ସମ୍ପର୍କରେ ତେବେ ୟା ପୂର୍ବରୁ ଆମେ ଅଭିଲେଖ ସାହିତ୍ୟ ନାଥ ସାହିତ୍ୟ ଚର୍ଯ୍ୟା ସାହିତ୍ୟ ବା ବୌଦ୍ଧ ସାହିତ୍ୟ ତା ସାଙ୍ଗରେ ଶୈବ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି

ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା ତ ଆମେ ଜାଣିଛନ୍ତି ସାରଳା ଦାସଙ୍କର ସମୟ ବା ସାରଳା ଦାସଙ୍କର ସମସାମୟିକ ସମୟ ହେଉଛି ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗ ମହାଭାରତରେ କବି ଗୋଟିଏ ସ୍ଥାନରେ ଲେଖିଛନ୍ତି ସାରଳା ଦାସକୁ ପ୍ରଭୁ ଗତି ମୁକ୍ତି ଦେବା ସ୍ୱଭାବତଃ ମନୁଷ୍ୟ ବୃଦ୍ଧ ବୟସରେ ମୁକ୍ତି କାମନା କରିଥାଏ ଏବଂ ମହାଭାରତ ଭଳି ଗ୍ରନ୍ଥ ଲେଖିଲା ବେଳେ କପିଳେନ୍ଦ୍ରଙ୍କର ରାଜତ୍ଵ କାଳ ଅର୍ଥାତ୍ ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଦ୍ୱିତୀୟାର୍ଦ୍ଧର ଶେଷ ଅଂଶ ବୋଲି ଅନୁମାନ କରାଯାଇଥାଏ ତେଣୁ କବି ପଞ୍ଚଦଶ ଖ୍ରୀଷ୍ଟାବ୍ଦର ପ୍ରଥମ ଭାଗରେ ରହି ଜନ୍ମ ହୋଇଥିଲେ ବା ପ୍ରଥମ ଭାଗ ହେଉଛି ତାଙ୍କର ଜନ୍ମ ସମୟ ବୋଲି ବିଭିନ୍ନ ଆଲୋଚକ ମତ ଦେଇଥାନ୍ତି ତେବେ ତାଙ୍କର ଜନ୍ମସ୍ଥାନ ହେଉଛି ଜଙ୍ଘେରପୁର ପାଟଣା ବା କନକବତୀ ପାଟଣା ବୋଲି ବହୁ ଆଲୋଚକ ମତ ଦେଇଛନ୍ତି ତେବେ ସେ ନିଜର ବନପର୍ବ ଯେଉଁ ମହାଭାରତର ବନପର୍ବ ରହିଛି ସେଇଥିରେ ଲେଖିଛନ୍ତି ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବୋଲି ଗିରିଯାକ ଆଜ୍ଞାରେ ମୁଁ ତହିଁ ଜନ୍ମିଲି ଏହା ସେ ନିଜର ଜନ୍ମସ୍ଥାନ ସମ୍ପର୍କରେ ଲେଖିଛନ୍ତି ମହାଭାରତରେ ସେହିପରି ଅନ୍ୟ ଏକ ସ୍ଥାନରେ ସେ ଲେଖିଛନ୍ତି ଚିତ୍ରୋତ୍ପଳା ନଦୀ ଯେ ଉତ୍ତର ଭାଗେଣ ଜଙ୍ଘେରପୁର ନାମେ ଅଟୋଇ ପାଟଣା ଏହିପରି ବହୁ ସ୍ଥାନରେ ସେ ନିଜର ଜନ୍ମସ୍ଥାନ ସମ୍ପର୍କରେ ଲେଖିଛନ୍ତି ଏବଂ ତା'ର ବିଶ୍ଳେଷଣ କରି ଆଲୋଚକମାନେ ଜଙ୍ଘେରପୁର ପାଟଣା ବା କନକାବତୀ ପାଟଣା ତାଙ୍କର ଜନ୍ମସ୍ଥାନ ବୋଲି ଗ୍ରହଣ କରିଛନ୍ତି ତେବେ ଏହାଛଡ଼ା ଗୋପୀନାଥ ମହାନ୍ତିଙ୍କର ପ୍ରବନ୍ଧ ଗୋଟିଏ ରହିଛି ଯାହାରକି ନାଁ ହେଉଛି ସାରଳା ଦାସଙ୍କ ଘର କେଉଁଠି ତେବେ ଏହି ପ୍ରବନ୍ଧ ଅନୁଯାୟୀ ପୁରୀ ଜିଲ୍ଲାର କଣିଆ ଗାଁ ହେଉଛି ତାଙ୍କର ଜନ୍ମସ୍ଥାନ ବୋଲି ଆଲୋଚକ ଆମକୁ তবে নিজের পর সম্পর্কের সোসমত বা কোণী স্থানের কিছু সূচনা দেবল তাঁকর বড় ভাই লে পরশুরাম বলে সে জনাইছেন এবং সে জন ঘাটিয়া লে বা ঘাটিয়া ব্যবসায়ী করলে বলে সে তবে তাঁর দ্রোণ পর্বরে সে লিখি সে লিখিচ্ছেন আহে প্রভু মতো କର ଆପଣଙ୍କ ଭୃତ୍ୟ ଯଶବନ୍ତ ନନ୍ଦନ ମୁଁ ମୁରୁଖ ଅତ୍ୟନ୍ତ ତେବେ ଏହି ଯେଉଁ ପଦ୍ୟଟିକୁ ବା ଏଇ ପଦଟିକୁ ନେଇ କିଛି ଆଲୋଚକ ତାଙ୍କର ପିତାଙ୍କ ନାମ ଯଶବନ୍ତ ବୋଲି বিশ্বাস করথা বা সিদ্ধেশ্বর পরিডা যা সারা দাসক পিতৃদত্ত নাম তাঁকর পিতা হচ্ছেন যশোবন্ত বলে কিছু আলোচক মতদিন তবে আর্তবল্লভ মহাটি যেতে এর সম্পাদনা করছেন তো সেই শুদ্ধ সম্পাদিত গ্রন্থ অনুযায়ী এই পদটি হচ্ছে জন্মে জন্মে মূর্খ মু নারায়ণকর ভৃত্যর ভৃত্য বাক্যদেবী ভণ্ডার মু কলই ভকত যশোবন্তীর নন্দন শ্রীবাসুদেব মম হৃদ ସୁଦ୍ରମୁନି ସାରଳା ଦାସ ଲୀନ ହେଉ ଶ୍ରୀକୃଷ୍ଣ ପଦ୍ମପାଦ ତେବେ ଏହି ପଦ ଅନୁଯାୟୀ ସେ ଯଶବନ୍ତୀ ନନ୍ଦନ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବନ୍ଦନା କରିଛନ୍ତି ବୋଲି ଆଲୋଚକ ଆର୍ତବଲ୍ଲଭ ମହାନ୍ତି ଆମକୁ କହିଛନ୍ତି ତେବେ ଆମେ ଜାଣିଛନ୍ତି ସାରଳା ଦାସଙ୍କର ଜନ୍ମ ହୋଇଥିଲା ଗୋଟିଏ କୃଷକ ପରିବାରରେ ଏବଂ ସିଏ ଲେଖିଛନ୍ତି ଯେ ଝଙ୍କଡ଼ପୁରବାସୀ ଯେ ସାରଳା ଦେବୀ ତାହାଙ୍କର କୁମାର ମୁଁ ଶ୍ରୀସାରଳା କବି ଏହା ସେ ନିଜର ଚଣ୍ଡି ପୁରାଣରେ ଲେଖିଛନ୍ତି ଏବେ ସେହି ଚଣ୍ଡି ପୁରାଣ ଅନୁଯାୟୀ ସେ ସାରଳା ଦେବୀଙ୍କର ବରପୁତ୍ର ବୋଲି କହିଛନ୍ତି ତେବେ ତାଙ୍କର ଜାତିସ୍ମରତ୍ୱ ସମ୍ପର୍କରେ ମଧ୍ୟ ବହୁତ ଗୁଡ଼ାଏ ମତାମତ ଆମ ପାଖରେ ରହିଛି ତେବେ ଏହି ଜାତିସ୍ମରତ୍ୱ ସମ୍ପର୍କରେ ପ୍ରଶ୍ନ ଆସିପାରେ ତ ସମସ୍ତେ ଏହି ପଦ ଗୁଡ଼ିକ ମନେ ରଖ ଯେ ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦେଶ ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ ତୃତୀୟ ଜନ୍ମରେ ମୁହିଁ ସାରେ ସାରଳା ଦାସ କବି ଆଉ ଜନ୍ମେ ମୁହିଁମର୍ତ୍ତ୍ୟ ମଣ୍ଡଳୀ ଜନ୍ମିବି প্ৰত্যে মু পদৰ লক্ষ কথা ভাবি চাৰি জন্মে ষাঠি লক্ষ কথা মই কহি ভক্ত কথা কৈছাৰি এমৰ্থমণ্ডল তেনে যায় হৈ শিৱদ্বাৰপা তাৰপিছত সি নিজ জাতি স্মৰত্ব্পৰ্কেৰে প্ৰথম জন্মৰে সি কাছিতীয় জন্মৰে সি মাহকা্বংস টেবীয় জন্মৰে সাৰল দাস ভাৱে জন্ম হৈছিল অন্য় জন্ম তৰ পৃথিৱীৰে বাকী অঁ তাৰপিছত কবিত্ৰ সম্পৰ্কৰে যদি আমি দেখা ତାଙ୍କ କବିତ୍ୱ ମଧ୍ୟରେ ରହିଛି ବିଲଙ୍କା ରାମାୟଣ ତା'ପରେ ରହିଛି ମହାଭାରତ ତା'ପରେ ରହିଛି ଆମର ଶ୍ରୀ ଭାଗବତ ବା ଚଣ୍ଡି ପୁରାଣ ତ ସେ ଚଣ୍ଡି ପୁରାଣରେ ଗୋଟିଏ ସ୍ଥାନରେ ଲେଖିଛନ୍ତି ପ୍ରଥମେ ଶ୍ରୀରାମାୟଣ ଦ୍ୱିତୀୟ ଭାରତ ତୃତୀୟ ଲିଖନ କଲି ଶ୍ରୀ ଭାଗବତ ତେବେ ୟା ଅନୁଯାୟୀ କବି ପ୍ରଥମେ ବିଲଙ୍କା ରାମାୟଣ ଏବଂ ଦ୍ୱିତୀୟରେ ମହାଭାରତ ରଚନା କରିଥିଲେ ଏବଂ ଶେଷରେ ତାଙ୍କର ରଚନା ହେଇଥିଲା ଚଣ୍ଡିପୁରାଣ ତେବେ ଆଉ ଗୋଟେ କଥା ଏଇଠି ମନେ ରଖ ସମସ୍ତେ ଯେ ଅଧ୍ୟାପକ ବଂଶୀଧର ମହାନ୍ତିଙ୍କର ମାନେ ଅଧ୍ୟାପକ ବଂଶୀଧର ମହାନ୍ତି ଲକ୍ଷ୍ମୀ ନାରାୟଣ ବଚନିକା ନାମକ ଗୋଟିଏ କ୍ଷୁଦ୍ର ଲେଖାଙ୍କୁ ବା ଲେଖାକୁ ସାରଳା ଦାସଙ୍କର ଲେଖା ବୋଲି ଦାବି କରିଛନ୍ତି ତେବେ ଏହି ଜିନିଷଟି ସମସ୍ତେ ମନେ ରଖିବ ତା'ପରେ ଆମେ ଦେଖିବା ତାଙ୍କର ରଚନା ଗୁଡ଼ାକ ସମ୍ପର୍କରେ ତ ପ୍ରଥମରେ ଆମେ ଦେଖିବା ତାଙ୍କର ବିଲଙ୍କା ରାମାୟଣ ସମ୍ପର୍କରେ ତ ବିଲଙ୍କା ରାମାୟଣ ସମ୍ପର୍କରେ ଆମେ ଜାଣିଛନ୍ତି ଯେ ଏହା ହେଉଛି ସଂସ୍କୃତ ଅଦ୍ଭୁତ ରାମାୟଣର କିଛି ସ୍ୱର୍ଗରୁ ସଂଗୃହୀତ ବିଷୟବସ୍ତୁକୁ ନେଇ ଏଥିରେ ବା ଏହାର ରଚନା କରାଯାଇଛି ତ ଏଇ ଯେଉଁ ସଂସ୍କୃତ ଅଦ୍ଭୁତ ରାମାୟଣ ରହିଛି ଏଇଟାର କଥାବସ୍ତୁକୁ ପ୍ରଥମରେ କପିଳେଶ୍ୱର ବିଦ୍ୟାଭୂଷଣ ଆଲୋଚନା ବା ଅନୁବାଦ କରିଛନ୍ତି ଉଣେଇଶହ ଏକ ମସିହାରେ ବା ଏହାର ଅନୁବାଦ ପ୍ରକାଶ କରିଥିଲେ ଏବଂ ବିଲଙ୍କା ରାମାୟଣରେ ଏହାର ଅନୁବାଦ ହୋଇନି ଏହାର କିଛି ସ୍ୱର୍ଗରୁ ବିଷୟବସ୍ତୁ ସଂଗ୍ରହ କରି ବିଲଙ୍କା ରାମାୟଣ ରଚନା ହେଇଛି ଏବଂ ଏହା ହେଉଛି ସାରଳାଙ୍କର ପ୍ରଥମ ରଚନା ଏହା ଆମେ ଟିକେ ଆଗରୁ ଦେଖିଲେ ତେବେ ଅଦ୍ଭୁତ ରାମାୟଣ ଏବଂ ବିଲଙ୍କା ରାମାୟଣ ଭିତରେ ପାର୍ଥକ୍ୟ କ'ଣ ରହିଛି ପ୍ରଥମରେ ଆମେ ଜାଣିନେବା ଅଦ୍ଭୁତ ରାମାୟଣରେ କ'ଣ ହେଇଛି ନା ରାବଣର ଜ୍ୟେଷ୍ଠ ଭାଇ ଯିଏକି ସହସ୍ରଶିରା ରାବଣ ନିଜ ଶକ୍ତି ବଳରେ କ'ଣ କରିଛି ପୁଷ୍କର ଦ୍ୱୀପର ଅଧିକାରୀ ହୋଇଛି ସୀତାଙ୍କଠାରୁ ତା ସମ୍ପର୍କରେ ଜାଣି ରାମ ସୁଗ୍ରୀବ ଏବଂ ବିଭୀଷଣଙ୍କର ମିଳିତ ସେନାକୁ ନେଇ ଯାଇଛନ୍ତି ତା ସହିତ ଯୁଦ୍ଧ କରିବା ପାଇଁ ଏବଂ ତା ଉପରେ ବହୁ ଆକ୍ରମଣ ସତ୍ତ୍ୱେ ତାକୁ ହରାଇ ନ ପାରିବାରୁ ସୀତା କ'ଣ କରିଛନ୍ତି ନା କୋପାନ୍ୱିତ କଙ୍କାଳ ମୂର୍ତ୍ତି ଧାରଣ କରିଛନ୍ତି ଏବଂ ଶେଷରେ ସେହି ରାବଣ ବା ବିଲଙ୍କା ରାବଣ ଯେଉଁ ସହସ୍ରଶିରା ରାବଣ ରହିଛି ତା'ର মৃত্যু হয়েছি কিন্তু বিলঙ্া রামায়ণের কথা বস্তুকে টিকি ভিন্নতা দেখিয়া পাই মিলে এটি না বিলার রাজা সহস্রশিরা রাবণ আ তার হত্যাপ্রে দেবতা কন করছেন সীতা এবং রামক পাখক খুর্ প্রেরণ করছেন ফলরে রাম এবং রাবণ যুদ্ধ হয়েছি এবং শেষর কন করছেন না রামকর বহু আক্রমণ পরে যেতবে বিলঙ্কা রাবণ বা সহস্রশ্রা রবণ উপরে কোশি প্রভাব পড়িনি সেত সীতা কন করছেন নিজের নবযৌবন রূপ প্রদর্শন করছেন এবং তাকে রামবাণরে তার জীবন বা জীবন যাইছি এই যে রচনাটি রয়েছে বিলঙ্কা রামায়ণ এই রচনাটি দাণ্ডি রচিত এ সমস্ত মনে ବିଲଙ୍କା ରାମାୟଣ ଲେଖା ହେଇଛି ଦାଣ୍ଡିବୃତ୍ତରେ ଆଉ ଏଥିରେ ମୁଖ୍ୟତଃ ଦେବୀଙ୍କର ଶକ୍ତି ପ୍ରତିଷ୍ଠା ହେଉଛି ଏହାର ଉଦ୍ଦେଶ୍ୟ କିଛି ସ୍ଥାନରେ ସେ ସିଦ୍ଧେଶ୍ୱର ଦାସ ନାମର ବ୍ୟବହାର କରିଛନ୍ତି ଯେଉଁଟାକୁ କି ଆଲୋଚକମାନେ ପରବର୍ତ୍ତୀ ସମୟରେ କହିଛନ୍ତି ଯେ ଏହା ସିଦ୍ଧେଶ୍ୱର ପରିଡ଼ା ନୁହଁ ଅନ୍ୟ ଜଣେ ଲେଖକଙ୍କ ବା ଅନ୍ୟ ଜଣେ ଲୋକର ରଚନା ବୋଲି ତେବେ ତାପରେ ରହିଲା କି ୟାର ଯେଉଁ ବିଷୟବସ୍ତୁର ଉପସ୍ଥାପନା କରାହୋଇଛି ସେଇଟା ଶିବ ଆଉ ପାର୍ବତୀଙ୍କର କଥୋପକଥନ ଭଙ୍ଗୀରେ ଉପସ୍ଥାପିତ ଏତିକି ହେଉଛି ବିଲଙ୍କା ରାମାୟଣ ସମ୍ପର୍କରେ ଆଲୋଚନା ତା'ପରେ ଆମେ ଦେଖିଦେବା ତାଙ୍କର ଯେଉଁ ଦ୍ୱିତୀୟ ରଚନା ରହିଛି ଚଣ୍ଡି ପୁରାଣ ବା ଅନ୍ୟ ଏକ ରଚନା ରହିଛି ଚଣ୍ଡି ପୁରାଣ ତା ସମ୍ପର୍କରେ ତ ସାରଳା ଦାସ ଚଣ୍ଡିପୁରାଣକୁ ଶ୍ରୀ ଭାଗବତର ନାଁ ଦେଇଛନ୍ତି ଏହା ମନେ ରଖ ତେବେ ଏହାଛଡ଼ା ଏହାକୁ ବିଷ୍ଣୁ ପୁରାଣ ଏବଂ ହରିବଂଶ ବୋଲି ବି ନାମିତ କରାଯାଇଛି ତାପରେ କଥାବସ୍ତୁ ଏହାର ଯେଉଁ ସଂସ୍କୃତର ଦୁର୍ଗା ସପ୍ତଷସ୍ତି ଗ୍ରନ୍ଥ ରହିଛି ସେଥିରୁ ଆମେ ବା ସାରଳା ଦାସ ଗ୍ରହଣ କରିଛନ୍ତି ଏବଂ ଏହି ଗ୍ରନ୍ଥରେ ବକ୍ତା ହେଉଛନ୍ତି ଆମର ମେଧା ଋଷି ଏବଂ ଶ୍ରୋତା ହେଉଛନ୍ତି ସୁରଥ ରାଜା ଏବଂ ସମାଧି ବୈଶ୍ୟ ତେବେ ଚଣ୍ଡିପୁରାଣରେ କ'ଣ ହେଇଛି ନା ଶୁକ ଏବଂ ପରୀକ୍ଷିତ ସମ୍ବାଦ ଆକାରରେ ପ୍ରସଙ୍ଗର ବର୍ଣ୍ଣନା ହେଇଛି ତେବେ ପାର୍ଥକ୍ୟ ମନେ ରଖ ଯେଉଁ ଦୁର୍ଗା ସପ୍ତଶତୀ ରହିଛି ସେଇଥିରେ କ'ଣ ହେଇଛି ନା ମେଧାରୁଷି ଏବଂ ଶ୍ରୋତା ହେଉଛନ୍ତି ସୁରଥ ରାଜା ଏବଂ ସମାଧିବୈଶ୍ୟ କିନ୍ତୁ ସାରଳା ଦାସଙ୍କର ଯେଉଁ ଚଣ୍ଡିପୁରାଣ ରହିଛି ଏଇଥିରେ ଶୁକ ଏବଂ ପରୀକ୍ଷିତର ଯେଉଁ ସମ୍ବାଦ ଆକାରରେ ଗ୍ରନ୍ଥର ରଚନା ସିଏ କରିଛନ୍ତି ତା'ପରେ ଏହାର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି ଗ୍ରନ୍ଥଟିରେ ଅଧ୍ୟାୟ ବିଭାଜନ হৈ বিষয়বস্তু মধ্য কণ ৰ কপি সিংহ ৰাক্ষসৰ পত্নী যি কি ৰজি ধৰ্মৰেখা সি শৃংগাৰ পীড়া ভয়ে মহীষ ৰূপে সিংহ দ্বীপৰ আত্মগোপন কৰিছে সেই সময়তে যমৰাজৰ যি বাহন ৰ কৃটান্ত তাৰ সৈতে মিলিত হৈ মহীষাসুৰৰ জন্ম হৈ যায় তাৰপৰা তাৰ উৎপাত উৎপাত কাৰণ দেৱতা যি কৃদাগ্নি আৱিৰ্ভূত হৈছিল আমাৰ দেৱী সি ମହିଷାଶୁରର ନିଧନ କରିବା ଏହି ପ୍ରସଙ୍ଗ ହିଁ ଆମର ଚଣ୍ଡିପୁରାଣର ବିଷୟବସ୍ତୁ ହୋଇଛି ଏଇଥିରେ କ'ଣ ହେଇଛି ଯେଉଁ ରହିଛି ଚନ୍ଦ୍ରାବତୀର ସ୍ୱୟମ୍ବର ଅମ୍ବିକା ଚାଣ୍ଡାଳ କଥା ଆଦିତ୍ୟ ଦେବତାଙ୍କ ରଥର କାହାଣୀ ତା ସାଙ୍ଗରେ ଯେଉଁ ଅଗଣିତ ରକ୍ତବୀର୍ଯ୍ୟ ସୃଷ୍ଟିର ରହସ୍ୟ ଏହି ସବୁଗୁଡ଼ାକ ହେଉଛି କବିଙ୍କର ଗୋଟିଏ ଗୋଟିଏ ମୌଳିକ କାହାଣୀ ତା ସାଙ୍ଗରେ ୟାଦାର ଆଉ ଗୋଟିଏ ବୈଶିଷ୍ଟ୍ୟ ମଧ୍ୟ ସମସ୍ତେ ମନେ ରଖ ଯେ ଏଥିରେ ଆବୃତ୍ତିଧର୍ମୀ ଗଦ୍ୟ ରଚନା ଶୈଳୀର ପ୍ରବର୍ତ୍ତନ କରିଛନ୍ତି ଲେଖକ ଏବଂ ଏଇଟା ହେଉଛି ଆମର ଯେଉଁ ପ୍ରାଚୀନ ଗଦ୍ୟ ରଚନାର ନିଦର୍ଶନ କହିଲେ ଚଳେ ନେକ୍ସଟ ରହିଲା କି ଆମର ଲକ୍ଷ୍ମୀ ନାରାୟଣ ବଚନିକା ହେଉଛି ଲେଖକଙ୍କର ବା ସାରଳା ଦାସଙ୍କର ଅନ୍ୟ ଏକ ରଚନା ବୋଲି ଆଲୋଚକମାନେ ମତ ଦେଇଛନ୍ତି ବା ବଂଶୀଧର ମହାନ୍ତି କ'ଣ କରିଛନ୍ତି ନିଜର ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ରହିଛି ତା'ର ଦ୍ୱିତୀୟ ଖଣ୍ଡରେ ଲେଖିଛନ୍ତି ଯେ ସାରଳାଙ୍କ ନାମରେ ଭଣିତ ଗୋଟିଏ କ୍ଷୁଦ୍ର ପୁସ୍ତକ ଲକ୍ଷ୍ମୀ ନାରାୟଣ ବଚନିକା ରହିଛି ଠିକ୍ ଅଛି ତା'ପରେ ଆଉ ଗୋଟେ ସେ କେଉଁ ପଦକୁ ଆଧାର କରିକି ଏଇଟା କହୁଛନ୍ତି ସେଥିରେ ଲେଖା ହେଇଛି ଲକ୍ଷ୍ମୀ ନାରାୟଣଙ୍କ ପଦ ଚରଣେ ସେବା ସୁଦ୍ରମୁନି ସାରଳା ଦାସଙ୍କୁ ଗତି ମୁକ୍ତି ଦେବା ସେ ଏହି ପଦକୁ ହିଁ ଆଧାର କରି ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କ ରଚନା ବୋଲି କହିଛନ୍ତି ତାପରେ ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବଚନିକା ରଚନା ହେଇଛି ସେଇଥିରେ ମଧ୍ୟ କବି କ'ଣ କରିଛନ୍ତି ନା ଦାଣ୍ଡି ବୃତ୍ତର ବ୍ୟବହାର କରିଛନ୍ତି ଆଉ ଏଥିରେ ଯେଉଁ ବିଷୟବସ୍ତୁ ରହିଛି ସେ ବିଷୟବସ୍ତୁ ଲକ୍ଷ୍ମୀ ଏବଂ ନାରାୟଣଙ୍କ କଥୋପକଥନ ଶୈଳୀରେ ଲିଖିତ ତେବେ ଏହାକୁ ଆଲୋଚକମାନେ ସାରଳା ଦାସଙ୍କ ନାମରେ ଭଣିତ ହୋଇଥିବା ଅନ୍ୟ କାହାର ଏକ ଲେଖା ବୋଲି ସେଇ କିଛି ଆଲୋଚକ ମତ ଦେଇଥାନ୍ତି ୟା ଛଡ଼ା ବିଚିତ୍ର ରାମାୟଣ ନାମକ ଗୋଟିଏ ଗ୍ରନ୍ଥ ମଧ୍ୟ ସାରଳା ଦାସଙ୍କ ନାଁରେ ଭଣିତ ହୋଇଥିବା ଆମେ ଦେଖିବାକୁ ପାଇଥାନ୍ତି ଏବଂ ସାରଳାଙ୍କ ନାମରେ ଭଣିତ ଅନ୍ୟ ଏକ ପୋଥି ଭାରତ ହରିବଂଶ ବୋଲି ବି ରହିଛି ୟା ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି କିଏ ନା ଅଧ୍ୟାପକ ଦୁର୍ ଦୁର୍ଗା ପ୍ରସନ୍ନ ପଣ୍ଡା ଯିଏକି ଉଣେଇଶହ ଅଠାଅଶୀ ମସିହାରେ ସମାଜରେ ଗୋଟେ ସାପ୍ତିକ ସାହିତ୍ୟ ଆଲୋଚନା ପୃଷ୍ଠାରେ ସିଏ ୟା ସମ୍ପର୍କରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ ତେବେ ଏହାର ଗୋଟିଏ ଅଂଶ ମାତ୍ର ଆମକୁ ବର୍ତ୍ତମାନ ପାଇଁ ମିଳିଛି ଯାହାକି ବର୍ତ୍ତମାନ ପାଇଁ ଅପ୍ରକାଶିତ ମଧ୍ୟ ତେବେ ଯେଉଁ ମିଳିଛି ସେହି ଅଂଶଟି ସେଥିରେ କ'ଣ ରହିଛି ନା ଅର୍ଜୁନ ଏବଂ ନାଗାର୍ଜୁନଙ୍କର ଯେଉଁ ଯୁଦ୍ଧ ପ୍ରସଙ୍ଗ ତାହା ସେଥିରେ ବର୍ଣ୍ଣିତ ହୋଇଛି ତେବେ ଏତିକି ଥିଲା ସାରଳା ଦାସଙ୍କର ଅନ୍ୟ ସବୁ ଯେଉଁ ରଚନା এবে দেখা তাঁর যে গোটে বিশাল কাব্যকর রয়েছে মহাভারত সেই সম্পর্কের তবে আমি জানি মহাভারত সংস্কৃত যে মহাভারত রয়েছে সেই মহাভারতটু ওড়িয়া মহাভারতের টিকি ভিন্নতা আমি দেখা মিথ্য সেইপা কেবল যে সংস্কৃত মহাভারতর অনুবাদ তাহা যুক্তিযুক্ত নু বহু আলোচক আমত দই তবে প্রথমে আমি দেখিদবা এই যে মূল মহাভারত এবং সারা মহাভারত ভিতরে କ'ଣ ପାର୍ଥକ୍ୟ ରହିଛି ପର୍ବ ବିଭାଜନରେ ତ ପ୍ରଥମରେ ଯଦି ଆମେ ଦେଖିବା ମୂଳ ମହାଭାରତରେ ଆଦି ପର୍ବ ସଭାପର୍ବ ବନପର୍ବ ବିରାଟ ପର୍ବ ଉଦ୍ୟୋଗ ପର୍ବ ଭୀଷ୍ମ ପର୍ବ ଦ୍ରୋଣ ପର୍ବ କର୍ଣ୍ଣପର୍ବ ଶଲ୍ୟପର୍ବ ସୌପ୍ତିକ ପର୍ବ ସ୍ତ୍ରୀ ପର୍ବ ଶାନ୍ତି ପର୍ବ ଅନୁଶାସନିକ ପର୍ବ ଆଶ୍ରମିକ ପର୍ବ ମହାପ୍ରସ୍ଥାନିକ ପର୍ବ ଅଶ୍ୱମେଧ ପର୍ବ ମୌସଳ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ ଏହିପରି ଭାବରେ আমরটি পর্ব সংস্কৃত মহাভারতের বা মূল মহাভারতরে দেখা মিথা তবে সারা মহাভারতের যে পর্ব অনুক্রমণিকা রয়েছে সেই দেখা পাইবা যে প্রথমে রয়েছে আদিপর্ব এবং আদিপর্ব মূলের যে পর্ব রয়েছে এটি আমি মধ্য মধ্যপর্ব দেখা পাই তো এই আদি আদিপর্বর কিছু অংশ কুসি রচনা করছেন তাপরে আমার রয়েছে পর্ব। তাপরে রয়েছে বনপর্ট পর্ব উদযোগ পর্ব ভীষ্ম পর্ব দ্রোণ পর্ব। କର୍ଣ୍ଣ ପର୍ବ ଶଲ୍ୟପର୍ବ ଗଦା ପର୍ବ କାଇଁସିକା ବା ଐଶିକ ପର୍ବ ତାପରେ ରହିଛି ଆମର ନାରୀପର୍ବ ଶାନ୍ତି ପର୍ବ ଆଶ୍ରମିକ ପର୍ବ ଅଶ୍ୱମେଧ ପର୍ବ ମୁସଳୀ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ ତେବେ ତାଙ୍କର ଏଇ ଯେଉଁ ଗଦା ପର୍ବଟି ରହିଛି ଏଇଟା କ'ଣ ହେଇଛି ନା ଯେଉଁ ତାଙ୍କର ତା'ର ପୂର୍ବବର୍ତ୍ତୀ ପର୍ବ ରହିଛି ଶଲ୍ୟ ପର୍ବ ତାର ଶେଷ ଉପପର୍ବ ଗୋଟିଏ ରହିଛି ମୂଳ ମହାଭାରତରେ ଯାହାର ନାଁ ହେଉଛି ଗଦା ପର୍ବ ତେବେ ସେଇ ଗଦା ଉପପର୍ବକୁ

পডি সমস্তে যা দ্বারা কি যদি কোশি স্পেসিফিক বিষয় রয়েশ্চিন আসছে তবে তোমাদের তার আনসর করে পাব আমি এবে দেখা এই যে মূল মহাভারত সে কিছু নূয়া বিষয়বস্তুর সংযোজনা এর সেইপা হি আমি সারা মহাভারতক এক মৌলিক আংশিক মৌলিক রচনা বলে থাকি তো সে যে নূতন বিষয়বস্তুগুলা কোণ রয়েছে সেগুলা সমস্ত দেখিনিও তো প্রথমটে রয়েছে অর্জুন হনুমান ভেট ଯାହାକି ରହିଛି ମଧ୍ୟ ପର୍ବରେ ଗୋଟିଏ ବିଷୟବସ୍ତୁ ସେମିତି ସୁଗନ୍ଧିକା ହରଣ ଚନ୍ଦ୍ରାବତୀ ହରଣ କୁଣ୍ଡଳା ଦୈତ୍ୟ ବୋଧ ନୀଳନ୍ଦ୍ରି ହରଣ ଶୋଭାବତୀ ହରଣ ଏତିକି ସବୁ ଯେଉଁ ବିଷୟ ରହିଛି ଏଗୁଡ଼ାକ ଆମର ମଧ୍ୟ ପର୍ବରେ ରହିଛି ଏବଂ ଏସବୁ ହେଉଛି ତାଙ୍କର ଗୋଟିଏ ଗୋଟିଏ ମୌଳିକ ସଂଯୋଜନା ତା'ପରେ ସଭା ପର୍ବରେ ତାଙ୍କର ରହିଛି ମେରୁ ମେରୁ ଶୂଳ ଋଷି ଚରିତ୍ର ତାପରେ ରହିଛି ଯୁଗନ୍ୟାସ ରାଜାଙ୍କ ଚରିତ୍ର ଧନୁମୁନରେ ଧରାଧାରଣ ବିଷୟ ଜୟସିଂହ ଦୈତ୍ୟ ବଧ ପ୍ରସଙ୍ଗ ନାଗାର୍ଜୁନ ଅର୍ଜୁନ ଯୁଦ୍ଧ ପ୍ରସଙ୍ଗ ଋଷ୍ୟଶୃଙ୍ଗ ଋଷିଙ୍କର ଜନ୍ମ ପ୍ରସଙ୍ଗ ଏସବୁ ରହିଛି ଆମର ସଭା ପର୍ବରେ ତାଙ୍କର ନୂତନ ସଂଯୋଜିତ ବିଷୟବସ୍ତୁ ମଧ୍ୟରେ ତା'ପରେ ଯଦି ଆମେ ଦେଖିବା ତାଙ୍କର ଭୀଷ୍ମ ପର୍ବରେ ରହିଛି ନୃସିଂହବତାର ପ୍ରସଙ୍ଗ କଳିଙ୍ଗସେନ ପ୍ରସଙ୍ଗ ଶ୍ଵେତକଳ୍ପକ ରାଜା ଚରିତ କାମଦେବ ରାଜା ଚରିତ ଏବଂ ଏହିସବୁ ଯେଉଁ ବିଷୟ ଗୁଡ଼ାକ ଆମେ ଦେଖିଲେ ଏଗୁଡ଼ାକ ତାଙ୍କର ରହିଛି ଭୀଷ୍ମ ପର୍ବରେ ମୌଳିକ ସଂଯୋଜନା ସେହିପରି ଗଦା ପର୍ବରେ ବେଲାବଳି ଚରିତ ଏବଂ ଭୀମୁଙ୍କ ସିଂହନାଦ ପ୍ରାପ୍ତି ଚରିତ ଏହି ଦୁଇଟି ବିଷୟ ତାଙ୍କର ନୂତନ ସଂଯୋଜନା ମଧ୍ୟରେ ରହିଛି ସାମ୍ବକ ସାପମୁକ୍ତି ଯେଉଁଟାକି ରହିଛି ଶାନ୍ତି ପର୍ବରେ ତାହା ମଧ୍ୟ ଏକ ନୂତନ ସଂଯୋଜନା ତାଙ୍କର ସେମିତି ବସୁକଳ୍ପହରଣ କଳ୍ପ ଗ୍ରହଣ ଚରିତ କଦମ୍ବାସୁର ଉପାଖ୍ୟାନ ଶ୍ରୀକୃଷ୍ଣଙ୍କ ଅଶ୍ୱମେଧ ଯଜ୍ଞ ନୀଳଗିରିରେ କୃଷ୍ଣଙ୍କ ପିଣ୍ଡ ପୂଜା ଏସବୁ ଗୁଡ଼ାକ ମଧ୍ୟ ତାଙ୍କର ନୂତନ ସଂଯୋଜନା ସେମିତି ହିଁ ବନପର୍ବରେ ରହିଥିବା ଗୋଟେ ବିଷୟ ହେଉଛି ବଶିଷ୍ଠଙ୍କ ଗାଭିହରଣ ସେଇଟା ତାଙ୍କର ଗୋଟେ ନୂତନ ସଂଯୋଜନା ଆଉ ବଳିବାମନ ଚରିତ ଯେଉଁଟାକି ରହିଛି ଉଦ୍ୟୋଗ ପର୍ବରେ ଏଇଟା ବି ତାଙ୍କର ଗୋଟେ ନୂତନ ସଂଯୋଜନା ସେଇ ଉଦ୍ୟୋଗ ପର୍ବରେ ହିଁ ବାବନାଭୂତ ଚରିତ ବେଲାଳସେନା ଚରିତ ଏଗୁଡ଼ାକ ତାଙ୍କର ନୂତନ ସଂଯୋଜନା ଭାରଦା ବୃତାନ୍ତ ଭୀଷ୍ମଙ୍କ ଖଡ଼ଗ ପରୀକ୍ଷା ଅଶ୍ୱଥାମୟ ବିବାଦ ଏସବୁ ମଧ୍ୟ ତାଙ୍କର ହେଉଛି ନୂତନ ସଂଯୋଜନା ସେହିପରି ଏଇ ଯେଉଁ ହରି ସାହୁ ଚରିତ ସମ୍ପର୍କରେ ରହିଛି ସ୍ୱର୍ଗାରୋହଣ ପର୍ବରେ ତଣ୍ଡଳାଦ ତଣ୍ଡଳା ହରଣ ବୃତ୍ତାନ୍ତ କୀର୍ତ୍ତିବାସ କୃତିବାସ ଦୈତ୍ୟ ନିଧାନ ବୃତ୍ତାନ୍ତ ଆରାଡ଼କ ଦୈତ୍ୟ ବୋଧ ଏବଂ ଯାଜପୁରରେ ପାଣ୍ଡବମାନଙ୍କର ପ୍ରବେଶ ଏ ସବୁ ଗୁଡ଼ାକ ହେଉଛି ସାରଳା ଦେଶଙ୍କର ନୂତନ ସଂଯୋଜନା ଏହି ମହାଭାରତରେ ଏବଂ ଏଗୁଡ଼ାକ ତାଙ୍କର ମୌଳିକ ସୃଷ୍ଟି ମଧ୍ୟ ତେବେ ଏତିକି ଥିଲା ସାରଳା ଦାସଙ୍କର ସାହିତ୍ୟ ସମ୍ପର୍କରେ ଆଲୋଚନା ଏଇଠି ତାଙ୍କର ଯେଉଁ ମହାଭାରତର ବିଭିନ୍ନ ପର୍ବରେ ବିଭିନ୍ନ ବିଷୟ ରହିଛି ସେସବୁ ଗୁଡ଼ାକ ସମ୍ପର୍କରେ ମଧ୍ୟ ରହିଛି ଯଦି ଆପଣମାନେ ଏଗୁଡ଼ାକ ପଢ଼ିବା ପାଇଁ ଚାହୁଁଥାନ୍ତି ତେବେ ଭିଡ଼ିଓଟିକୁ ପଜ୍ କରିକି ନିଶ୍ଚୟ ପଢ଼ନ୍ତୁ ଏହି ପ୍ରସଙ୍ଗରୁ କେବେ କେବେ ପ୍ରଶ୍ନ ଆସିଥାଏ ଯାହାକି ଆପଣମାନଙ୍କୁ ସେହିପରି ପ୍ରଶ୍ନର ଉତ୍ତର ଦେବା ପାଇଁ ସାହାଯ୍ୟ କରିବ যি ভিডিঅ'টি শেষ পৰ্যন্ত দেখিছোঁ সেইপাই আপোনাক ধন্যবাদ নিজৰ মতমত কমেণ্ট বক্সে নিশ্চয় জনাইবে এতিয়া আম সৈতে আমাৰ পেড ক্লাচেছ জইন কৰিবেলিগ্ৰামৰ লিংক দিয়া যায় ডেছক্ৰিপশনৰে সেই নিশ্চয় জইন কৰোঁ শেষ পৰ্যন্ত ভিডিঅ'টি দেখি থাৰ আপোনালোক ধন্যবাদ